ବିଭାଗରେ ବଡ଼ ଦୁର୍ନୀତି। ବର୍ଷକ ଭିତରେ 1500 କୋଟିର ଅର୍ଥ ଆତ୍ମସାତ। ବିବାଦରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାସ୍ତା କୋଠାବାଡ଼ି ଓ ବ୍ରିଜ୍ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ଥରେ ଭଲ କରି ନଜର ପକାନ୍ତୁ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜିଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲେଖାଯାଇଥିବା ଏହି ଚିଠି ଉପରେ। ଏହି ଚିଠି ହିଁ କହୁଛି ଏପ୍ରିଲ 2020 ରୁ ମାର୍ଚ୍ଚ 2021 ମଧ୍ୟରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗରେ ହୋଇଛି ବଡ଼ ଧରଣର କେଳେଙ୍କାରୀ। ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ, ଗଞ୍ଜାମ ଓ ସମ୍ବଲପୁର ସମେତ ପୂର୍ତ୍ତ ବିଭାଗର 38 ଡିଭିଜନରେ 1452,38,45,780 ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। 140 କୋଟି କାର୍ଯ୍ୟ ପାଇଁ ବ୍ୟବରାଦ ହୋଇଥିବା ଏହି ଅର୍ଥରାଶିରେ ଅନିୟମିତତା, ବିନା ଅନୁମତିରେ ଖର୍ଚ୍ଚ ଓ ଆବଶ୍ୟକତାଠୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ତେବେ ଏହି ଚିଠିର ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଦିଗଟି ହେଉଛି ବିଭାଗରେ ଚାଲିଥିବା ଏପରି ଆର୍ଥିକ ଅନିୟମିତତା ନେଇ ବିଭିନ୍ନ ଡିଭିଜନକୁ ଏଜିଙ୍କ ପକ୍ଷରୁ 38 କୋଟି ଚିଠି ହୋଇଥିଲେ ବି ତାହାର କୌଣସି ଉତ୍ତର ଦିଆଯାଉନାହିଁ, ଯାହାକୁ ନେଇ ପୂର୍ତ୍ତ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ପୁଣି ଏକ ଚିଠି ଲେଖି ବିରକ୍ତି ପ୍ରକାଶ କରିଛନ୍ତି ଏଜି। ଏହି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ PWD ହେଲା, RD ହେଲା, ଏ ଡିପାର୍ଟମେଣ୍ଟରେ ହଜାର ହଜାର କୋଟି ଟଙ୍କାର ଆପଣଙ୍କର ବାର୍ଷିକ ଅନୁଦାନ ଦେଉଛନ୍ତି ଏବଂ ସେ ପଇସାକୁ ପୁଣି ଲୁଟିକି ଆଣୁଛନ୍ତି ଦଳୀୟ ପାଣ୍ଠିରେ ହଜାର ହଜାର କୋଟି ଟଙ୍କାର। ପୂର୍ତ୍ତ ବିଭାଗ ତା'ର ନଜିର 1500 କୋଟି ଟଙ୍କାର ବଢ଼ଭାରି ଦୁର୍ନୀତି ହୋଇଛି। ଏଜିର ତା'ର ଯେଉଁ ଚିଠି ହେଉଛି ତା'ର ଉତ୍ତର ଦେବାର ଏବଂ କମ୍ପ୍ଲେନ୍ କରିପାରୁନାହାନ୍ତି। ଏ ଡିପାର୍ଟମେଣ୍ଟ ୱାର୍କସ ଡିପାର୍ଟମେଣ୍ଟରେ ଏଟା ତ ସ୍ୱାଭାବିକ କଥା, ଅନଅଥରାଇଜ୍ ଏକ୍ସପେଣ୍ଡିଚର ହେଉଛି ଏବଂ ଜାଣିଶୁଣି ସରକାର ତା'ର ଉତ୍ତର ଦେଉନାହାନ୍ତି, କାହିଁକିନା ତାଙ୍କ ପାଖରେ ଉତ୍ତର ନାହିଁ। ଇଏ ସରକାର କେବଳ ଦୁର୍ନୀତି ଦୁର୍ନୀତି ଦୁର୍ନୀତିରେ ହିଁ ଡୁବିକି ଅଛି। ଏଠି ତ ବେପର ଭାବରେ ଶାସନ ଚାଲିଛି, ଶାସନ ତ କିଛି ନାହିଁ, ଏଠି ତ ଲୋକମାନେ ଶାସନ କରୁନାହାନ୍ତି, ଲୋକମାନଙ୍କ ପ୍ରତିନିଧିମାନେ ତ ଶାସନ କରୁନାହାନ୍ତି। ତେଣୁ ଯେତେବେଳେ ଗୋଟେ ଅମଲାତନ୍ତ୍ର ଶାସନ ପ୍ରାଧାନ୍ୟ ମାନେ ବଢ଼ିଯାଇଛି ସେତେବେଳେ ଦୁର୍ନୀତି ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ କରିବାର ନାହିଁ। ସେପଟେ ଏହି ଘଟଣା ବିଷୟରେ ବୁଝିବା ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ଫୋନ୍ ରିସିଭ୍ କରିନାହାନ୍ତି। ଏ ହେଉଛି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଫୋନ୍ ନମ୍ବର। ଆମେ ତାଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି ସେ ପ୍ରସଙ୍ଗ ବିଷୟରେ ପଚାରିବାକୁ ଚାହୁଁଛୁ, କିନ୍ତୁ ମନ୍ତ୍ରୀ ଆମ ଫୋନ୍ ଉଠାଉନାହାନ୍ତି। ଏଠାରେ ପ୍ରଶ୍ନ, ଗୋଟିଏ ବିଭାଗରେ ଯଦି ବର୍ଷକୁ 1500 କୋଟିର ଆର୍ଥିକ ଅନିୟମିତତା ସାମ୍ନାକୁ ଆସୁଛି, ତେବେ ରାଜ୍ୟ ସରକାରଙ୍କ ବାକି ଅନ୍ୟ ବିଭାଗରେ ମଧ୍ୟ ଅନିୟମିତତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ପୂର୍ତ୍ତ ବିଭାଗରେ ଟଙ୍କା ଠିକ୍ ଦିଗରେ ଖର୍ଚ୍ଚ କରାଯାଇଛି, ତେବେ ଏଜିଙ୍କ ପକ୍ଷରୁ ବାରମ୍ବାର ଚିଠି ପରେ ବି କାହିଁକି ଦିଆଯାଉନି ଉତ୍ତର। ବିଭାଗୀୟ ନିରବତା ଏଠି ବଡ଼ କିନ୍ତୁ ସୃଷ୍ଟି କରିଛି। ନୂଆ ଓଡ଼ିଶା ନିର୍ମାଣର ବାର୍ତ୍ତା ବାଣ୍ଟୁଥିବା ପୂର୍ତ୍ତ ବିଭାଗରେ କିଭଳି କେଳେଙ୍କାରୀ ଚାଲିଛି ତାହା ଏହି ରିପୋର୍ଟରୁ ହିଁ ସ୍ପଷ୍ଟ ଅନୁମେୟ, ଏବଂ ରାଜ୍ୟରେ କିଭଳି କାମ କରୁଛି ପୂର୍ତ୍ତ ବିଭାଗ, ପୂର୍ତ୍ତ ବିଭାଗ ମନ୍ତ୍ରୀ କିଭଳି କାମ କରୁଛନ୍ତି ଏବଂ ରାଜ୍ୟର କୋଟି କୋଟି କରଦାତାଙ୍କ ପଇସାକୁ କିଭଳି ଆତ୍ମସାତ କରାହେଉଛି ତାହା ଏହି ରିପୋର୍ଟରୁ ବେଶ୍ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ୍।